ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତନୁଜା କୁହନ୍ତି, "ତାରା, ତୁ ତାରିଣୀକୁ ଲୁଚେଇକି ରଖ, ନହେଲେ ତୋ ହସ ଖୁସି ସବୁଦିନ ପାଇଁ ଚାଲିଯିବ।" ତେବେ ତାରା କୁହନ୍ତି, "ହେଲେ ଖୁଡ଼ି, ତରୁଣ?" ତାପରେ ତନୁଜା କୁହନ୍ତି, "ତାକୁ ତତେ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ତୋ ମନରେ ତରୁଣ ପ୍ରତି ଥିବା ଭଲ ପାଇବାକୁ ଭୁଲି ତତେ ଆଉ ଥରେ ନୂଆ ଜୀବନ ସାଥୀ ଗଢ଼ିବାକୁ ପଡ଼ିବ। ଦେଖ ତାରା, ମୁଁ ତୋ ମା, ମୁଁ କେବେ ବି ଚାହିଁବିନି ମୋ ଝିଅ ଦୁଃଖ କଷ୍ଟରେ ରହୁ। ବାସ୍, ଏତିକି କହୁଛି, ତତେ ଅତୀତ ଆଉ ବର୍ତ୍ତମାନ ଭିତରୁ ଜଣକୁ ବାଛିବାକୁ ହବ, ନହେଲେ ତୁ ସବୁଦିନ ପାଇଁ ତାରିଣୀକୁ ହରେଇ ଦେବୁ।" ତନୁଜା ଏମିତି କହୁଥିବା ବେଳେ ତାରିଣୀ ଚିଲ୍ଲେଇକି କୁହନ୍ତି, "ଜେଜେମା!" ଆଉ ଏକଥା ଶୁଣି ତାରା ଆଉ ତନୁଜା ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ ତାରିଣୀ ପାଖକୁ ଦୌଡ଼ି ଆସି ଦେଖନ୍ତି ଯେ ଟିଭିରେ ମୋହିନୀ ମ୍ୟାଡାମ କହିଛନ୍ତି ଯେ ଯଦି କେହି ବ୍ୟକ୍ତି ମୋ ପୁଅ ତରୁଣ ପଟ୍ଟନାୟକକୁ ଖୋଜିକି ଆଣି ଦିଅନ୍ତି, ତାହେଲେ ମୁଁ ତାଙ୍କୁ ପୁରସ୍କାର ଦେବି। ମୋ ଆଡ୍ରେସ ଲେଖି ନିଅନ୍ତୁ। ମୋହିନୀ ଏମିତି କହୁଥିବା ବେଳେ ତାରିଣୀ କୁହନ୍ତି, "ସେ ଜେଜେମା ଏମିତି କାନ୍ଦୁଛନ୍ତି କାହିଁକି?" ସେତେବେଳେ ତାରା କହୁଛନ୍ତି, "ତାରିଣୀ, ତୁ ତାଙ୍କୁ କେମିତି ଚିହ୍ନିଲୁ ଆଉ ତୁ ତାଙ୍କୁ ଜେଜେମା ବୋଲି କଣ ପାଇଁ ଡାକିଲୁ?" ତେବେ ତାରିଣୀ କୁହନ୍ତି, "ଇଏ ତ ନିଜେ କହିଥିଲେ ସେ ମୋ ଜେଜେମା ବୋଲି।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ତାରିଣୀ କଣ ତା ପରିବାର ସହିତ ମିଶିଯିବ?